ଓମ୍ ନମୋ ଭଗବତେ ଶ୍ରୀ ଗୁରୁଦେବାୟ ନମଃ। ପ୍ରିୟ ଭକ୍ତଗଣ, ଶ୍ରୀମାତ୍ରେ ନମଃ। ଆମେ ଜାଣୁ ଯେ ଆମେ ଖୁବ୍ ଶୀଘ୍ର ବର୍ଷର ସବୁଠାରୁ ଶକ୍ତିଶାଳୀ ଏବଂ ଆଧ୍ୟାତ୍ମିକ ପର୍ବ ଶ୍ରୀ ଶାରଦୀୟ ନବରାତ୍ରିରେ ପ୍ରବେଶ କରିବାକୁ ଯାଉଛୁ, ଯେତେବେଳେ କି ନାରୀ ଶକ୍ତି ଏହାର ଶିଖରରେ ଅନୁଭୂତି ହୋଇପାରିବ। ଏହି ପବିତ୍ର ଅବସରରେ ଆମେ ଶ୍ରୀ ଲଲିତା ସେବା ଆଶ୍ରମର ଭକ୍ତମାନେ ଆମର ପ୍ରିୟ ଗୁରୁଜୀ ଶ୍ରୀ ଭାସ୍କର ଚୈତନ୍ୟଙ୍କ ମାର୍ଗଦର୍ଶନରେ ଆପଣମାନଙ୍କୁ ଶ୍ରୀ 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 ଦେବୀ ନବରାତ୍ରି ମହୋତ୍ସବ ବିଷୟରେ ଜଣାଇବାକୁ ଚାହୁଁଛୁ, ଯାହା 22 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଓଡ଼ିଶାର କାଶୀନଗର ସ୍ଥିତ ଆମର ପଞ୍ଚାୟତନ ଶକ୍ତି ପୀଠରେ ପାଳିତ ହେବ। ତେଣୁ ଆମେ ଅତ୍ୟନ୍ତ ଭକ୍ତି ଏବଂ ଆନନ୍ଦର ସହିତ ଆପଣ, ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କୁ ଏହି ଦିବ୍ୟ ଉତ୍ସବରେ ଅଂଶଗ୍ରହଣ କରିବାକୁ ଏବଂ ଶ୍ରୀ ଲଲିତା ମହାତ୍ରିପୁର ସୁନ୍ଦରୀ ଦେବୀଙ୍କ ଆଶୀର୍ବାଦ ପାଇବାକୁ ନିମନ୍ତ୍ରଣ କରିବାକୁ ଚାହୁଁଛୁ। ସମସ୍ତ ଆଧ୍ୟାତ୍ମିକ ଘଟଣା ଗୁଡ଼ିକ ନିମନ୍ତ୍ରଣ ପତ୍ରରେ ତାରିଖ ଅନୁଯାୟୀ ଉଲ୍ଲେଖ କରାଯାଇଛି। ବିସ୍ତୃତ ସୂଚନା ପାଇଁ ଦୟାକରି ଏହାକୁ ପଢ଼ନ୍ତୁ। ଅତ୍ୟନ୍ତ ଖୁସିର ସହିତ ଆମେ ଏହି ପର୍ବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହାକି ଦୁର୍ଗାଷ୍ଟମୀ ଏବଂ ଆମର ପ୍ରିୟ ଗୁରୁଜୀଙ୍କ 61ତମ ଜନ୍ମୋତ୍ସବ ଉପରେ ଆଲୋକପାତ କରିବାକୁ ଚାହୁଁଛୁ, ଯାହାକି କୁମାରୀ ପୂଜା, ପ୍ରସାଦ ସେବନ ଏବଂ ସହସ୍ର ଦୀପ ଯଜ୍ଞ ସହିତ ଅନୁଷ୍ଠିତ ହୁଏ। ତେଣୁ ଆପଣଙ୍କ କ୍ୟାଲେଣ୍ଡରରେ 30 ତାରିଖ ଚିହ୍ନିତ କରିବାକୁ ଭୁଲନ୍ତୁ ନାହିଁ। ଏହା ବ୍ୟତୀତ ମହାମେରୁ ପୃଷ୍ଠ ଶ୍ରୀଯନ୍ତ୍ରର ଦୈନିକ ପଞ୍ଚାମୃତ ଅଭିଷେକମ୍, ସମ୍ପୁଷ୍ଟିତ ଶ୍ରୀ ସୂକ୍ତମର ପାରାୟଣ, ଶ୍ରୀ ଲଲିତା ସହସ୍ରନାମ ସ୍ତୋତ୍ରମ ଏବଂ କୁଙ୍କୁମାର୍ଚ୍ଚନା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅତିରିକ୍ତ ଶ୍ରେଷ୍ଠତା ପ୍ରଦାନ କରନ୍ତି। ତେଣୁ ଦୟାକରି ଏହି ସମସ୍ତ ସ୍ପନ୍ଦନଶୀଳ ଶକ୍ତିକୁ ଆପଣଙ୍କ ଜୀବନରେ ଆମନ୍ତ୍ରଣ କର ଏବଂ ଅନୁଭବ କରିବା ପାଇଁ ଆପଣଙ୍କ ସମୟ ପରିଚାଳନା କରନ୍ତୁ। ଶେଷରେ ଆମେ ବିଶ୍ୱାସ କରୁ ଯେ ଯେପରି ସେବା କରୁ, ସେହିପରି ଆମ ଜୀବନରେ ଭାଗ୍ୟ ଗ୍ରହଣ କରୁ। ତେଣୁ ଆସନ୍ତୁ ଆମେ ଆତ୍ମାଗତ ଏବଂ ଶାରୀରିକ ଭାବରେ ଆମ ହାତ ମିଳାଇବା, ମନ୍ଦ ଉପରେ ଭଲର ବିଜୟକୁ ପାଳନ କରିବା ଏବଂ ଆମ ହୃଦୟକୁ ସଦୟତା ଏବଂ ସକାରାତ୍ମକତାରେ ପରିପୂର୍ଣ୍ଣ କରିବା। ସର୍ବଂ ଶକ୍ତିମୟମ୍। ଆମେ କାମନା କରୁଛୁ ଯେ ଦିବ୍ୟ ଶକ୍ତି ଆମ ସମସ୍ତଙ୍କ ସହିତ ରୁହନ୍ତୁ ଏବଂ ଆମକୁ ଉତ୍କର୍ଷତା ଆଡ଼କୁ ମାର୍ଗଦର୍ଶନ କରନ୍ତୁ। ଜୟ ଗୁରୁଦେବ, ଜୟ ଶ୍ରୀ ମାତା।